ଆପଣ ଗୋଟେ ମୋବାଇଲ କିଣିଛନ୍ତି, ଯଦି ସେ ମୋବାଇଲ ଚୋରି ହୋଇଯାଏ ସେଠି ଆପଣ କ'ଣ କରିବେ? ଆପଣ ଭାବୁଥିବେ ମୋବାଇଲ ମୋତେ ମିଳିଯାଆନ୍ତା କି, ଚୋରକୁ ମୁଁ ଦେଖିପାରନ୍ତି କି? ହଁ, ଆପଣ ଦେଖିପାରିବେ। ନମସ୍କାର ସାଙ୍ଗମାନେ, ଏମ୍ କେ ଟେକ୍ନିକାଲ ୱାନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ସବୁପ୍ରଥମେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆପଣଙ୍କୁ ଏବେ ଲାଇଭ୍ ପ୍ରୁଫ୍ କରି ଦେଖାଇବି। ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କ୍ରୁକୁ କ୍ୟାଚର। ଏଠି ମୁଁ ପ୍ରଥମେ ଡାଉନଲୋଡ଼ ରଖିଛି, ଆପଣ ଏଠି କ୍ରୁକୁ କ୍ୟାଚର ଲେଖିଛି, ସର୍ଚ୍ଚ କରି ଡାଉନଲୋଡ଼ କରିଦିଅନ୍ତୁ। ଲେଖାଯିବ 4.5 ରେଟିଂ, ଏଠି 1 ମିଲିୟନ୍ ଲୋକ ଡାଉନଲୋଡ଼ କରିଛନ୍ତି। ମୁଁ ଡାଉନଲୋଡ଼ କରିଦେଇଛି, ଓପନ୍ କରୁଛି, ଆପଣ ଡାଉନଲୋଡ଼ କରି ଓପନ୍ କରନ୍ତୁ। ଆପ୍ଲିକେସନ୍ ଓପନ୍ କଲା ପରେ ଯେମିତି ଲେଖାଯିବ ୱେଲକମ୍ ଟୁ କ୍ରୁକ୍ କ୍ୟାଚର, ଆପଣ ଏଠି ସେମିତି ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଏଠି ଆକ୍ଟିଭେଟ୍ ନାଁ ଲେଖିଛି, ଏବେ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣଙ୍କ ଏଠି ଡିଭାଇସ୍ ଆଡ଼ମିନ୍ ଆପ୍, ଏଠି ଆପଣ ଆକ୍ଟିଭ୍ କରିଦିଅନ୍ତୁ। ଆକ୍ଟିଭ୍ ହେଲା ପରେ ଏଠି ଆପଣଙ୍କ କ୍ରୁକ୍ କ୍ୟାଚର ଆକ୍ଟିଭେଟ୍ ହୋଇଗଲା, ଆପଣ ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଆପଣ ଏଠି ମାଗୁଛି ଆଟେମ୍ପ୍ଟ ଲିମିଟ୍, ଫେଲ୍ଡ ଆଟେମ୍ପ୍ଟ ୱାନ୍ କରିଦେଇଛି, ଥରେ ସେ ଆପଣଙ୍କ ମୋବାଇଲରେ ରଙ୍ଗ ଫାଷ୍ଟ ୟୁଜ୍ କରିବ, ତା'ର ମୋବାଇଲର ସାମ୍ନା କ୍ୟାମେରାରେ ତା'ର ଫଟୋ ଉଠିଯିବ। ଦୁଇଥର କଲେ, ଦୁଇଥର କଲା ପରେ ବି ତା'ର ଫଟୋ ଉଠିଯିବ, ଆପଣ ଥରେ କରିଦିଅନ୍ତୁ ନା ଦୁଇଥର କରିଦିଅନ୍ତୁ। ମୁଁ ଥରେ କରିଦେଲି, ତ ଏଠି ନେକ୍ସଟ କରିବା ତଳେ ଯେହେଲା ଆଲର୍ଟ ଇମେଲ୍ ଏଠି ଆକ୍ଟିଭ୍ କରିଦିଅନ୍ତୁ। ଆକ୍ଟିଭ୍ କଲା ପରେ ଆଥେଣ୍ଟିକେଟ୍ ମାଗୁଛି, ଏଠି ଆପଣ ଟ୍ୟାପ୍ କରିଦିଅନ୍ତୁ। ଟ୍ୟାପ୍ କଲା ପରେ ଆପଣଙ୍କ ଏଠି ମେଲ୍ ଆଇ ଡ଼ି ଦେବାକୁ ମାଗୁଛି, ମେଲ୍ ଆଇ ଡ଼ି ଦେଇଦିଅନ୍ତୁ। ଯେଉଁ ମେଲ୍ ଆପଣ ସପୋଜ୍ ଆପଣ ମୋବାଇଲ ଚୋରି ହେଲା ପରେ ଯେଉଁ ଫଟୋଟା ଇଏ କ୍ୟାପ୍ଚର୍ କରିବ ୟା ଯେଉଁ ଆପ୍ଲିକେସନ୍ କ୍ୟାପ୍ଚର୍ କରିବ, ସେ ଆପଣଙ୍କ ଇମେଲ୍ ଆଇ ଡ଼ି ସେଣ୍ଡ କରିବ। ତ ଏଠି ମୁଁ ଇମେଲ୍ ଆଇ ଡ଼ି ଦେଇ ଓକେ କରିଦେଉଛି। ଓକେ କରିଦେଲା ପରେ ଏଠି ମୋର ସକ୍ସେସଫୁଲି ସେଟ୍ଅପ୍ ଇମେଲ୍, ଏଠି ଇମେଲ୍ ଆଇ ଡ଼ି ସକ୍ସେସଫୁଲି ସେଟ୍ଅପ୍ ହୋଇଗଲା। ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଏଠି ଆପଣଙ୍କ କ୍ୟାମେରା ପରମିସନ୍ ହେଉଛି, କ୍ୟାମେରା ଦେଇଦିଅନ୍ତୁ, ଆପଣ ଲୋକେସନ୍ ପରମିସନ୍ ଦେଇଦିଅନ୍ତୁ। ଦେଲା ପରେ ଚୋର ଚୋରି କରି ନେଲା ପରେ ଯେଉଁ ଜାଗାରେ ରହିକରି ଇଏ ଯେଉଁ ରଙ୍ଗ ପାଙ୍ଗ ପାସୱାର୍ଡ଼ ଜାଗାର ଆଡ଼୍ରେସ୍ ଆପଣଙ୍କ ପାଖକୁ ଇମେଲ୍ ହୋଇଯିବ, ଏଠି ଷ୍ଟୋରେଜ୍ରେ ବି ପରମିସନ୍ ଦେଇଦିଅନ୍ତୁ। ଯାହା ଲାଗୁ କରିଦିଅନ୍ତୁ, ତା ଲାଗିବା ପରେ ଏଠି ଆପଣଙ୍କୁ ଲେଖୁଛି ୟୁ ଆର୍ ଅଲ୍ ସେଟ୍, ଆପଣ ଟୋଟାଲ୍ ସକ୍ସେସଫୁଲି ସେଟ୍ଅପ୍ ହୋଇଗଲା। ତ ଏଠି ଆପଣଙ୍କୁ ଲେଖୁଛି ଟ୍ରାଏ ଇଟ୍ ନାଓ, ତ ମୁଁ ଆପଣ ଟ୍ରାଏ କରି ଦେଖିବି।